ସ୍ୱତନ୍ତ୍ର ସାନ୍ତାଳୀ ଲିପି ଓଲଚିକିର ବହୁଳ ପ୍ରଚାର ଏବଂ ପ୍ରସାର ଏବଂ ଅନ୍ୟଟି ହେଉଛି ବର୍ତ୍ତମାନ ସମାଜରେ ନାରୀର ସୁରକ୍ଷା, ଯାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ନାରୀ ନିଜର ସୁରକ୍ଷା ପାଇଁ ସଚେତନଶୀଳ ହେବାର ଆବଶ୍ୟକତା ଥିବାବେଳେ ପୁରୁଷ ନାରୀ ପ୍ରତି ଯଥେଷ୍ଟ ସହାନୁଭୂତିଶୀଳ ହେବାର ମଧ୍ୟ ଆବଶ୍ୟକତା ରହିଛି। ଦୌଡ଼ର ସଂଜ୍ଞା ଯାହା ବି ହଉନା କାହିଁକି, କ୍ଷିପ୍ର ଗତିରେ କୌଣସି ଉଦ୍ଦେଶ୍ୟକୁ ନେଇ ପାଦ ଚାଳନା ହିଁ ଦୌଡ଼ ବୋଲି ବୁଝିଥାଉ। ଅର୍ଥାତ୍ କ୍ଷିପ୍ରତାର ଅନ୍ୟତମ ପ୍ରତୀକ ହେଉଛି ଦୌଡ଼। ଏକାଧିକ ଲୋକଙ୍କ ଦ୍ୱାରା ହେଉଥିବା ଦୌଡ଼ ହିଁ ଗଣଦୌଡ଼। ଆଜି ମାରିସା ଦ୍ୱାରା ଏପରି ଏକ ଗଣଦୌଡ଼ର ଆୟୋଜନ କରାଯାଇଛି, ଯେଉଁଥିରେ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ମାନେ ଅଂଶଗ୍ରହଣ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଦୁଇଟି ଜ୍ୱଳନ୍ତ ପ୍ରସଙ୍ଗ ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଏଥିରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା। ଏହି ଦୁଇଟି ଜ୍ୱଳନ୍ତ ପ୍ରସଙ୍ଗ ହେଉଛି ସ୍ୱତନ୍ତ୍ର ସାନ୍ତାଳୀ ଲିପି ଓଲଚିକିର ବହୁଳ ପ୍ରଚାର ଏବଂ ପ୍ରସାର ଏବଂ ଅନ୍ୟଟି ହେଉଛି ବର୍ତ୍ତମାନ ସମାଜରେ ନାରୀର ସୁରକ୍ଷା, ଯାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣମାନେ ଜାଣିଥିବେ, ସାନ୍ତାଳୀ ଭାଷା ଭାରତ ବର୍ଷର ସର୍ବପୁରାତନ ଆଦିବାସୀ ଭାଷା, ଭାରତର 17ତମ ସର୍ବବୃହତ ଭାଷା ଏବଂ ବିଶ୍ୱର 183ତମ ସର୍ବବୃହତ ଭାଷା ଭାବରେ ସ୍ୱୀକୃତି ଲାଭ କରିସାରିଛି। ଏହି ଭାଷାର ସ୍ୱତନ୍ତ୍ର ଲିପି ଓଲଚିକି ରହିଛି, ଯାହା ଗୁରୁ ବଙ୍କେ ପଣ୍ଡିତ ରଘୁନାଥ ମୁର୍ମୁ 1925 ମସିହାରେ ସୃଷ୍ଟି କରି ବିକଶିତ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଏହାର ବିକାଶ ଏବଂ ପ୍ରସାର ପାଇଁ କୌଣସି ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସରକାରଙ୍କର ପୃଷ୍ଠପୋଷକତାର ଅଭାବ ଯୋଗୁଁ ଏହି ଭାଷା ଓ ଲିପି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ଯଥାଚିତ ପ୍ରଚଳନ ହୋଇପାରି ନାହିଁ। ଅନ୍ୟ ପକ୍ଷରେ କେତେକ ସାନ୍ତାଳୀ ଭାଷାଭାଷୀ ଲୋକଙ୍କ ସମେତ ଅନେକ ଲୋକଙ୍କର ଅନାଗ୍ରହ ହିଁ ଓଲଚିକି ଲିପିର ପ୍ରସାରରେ ବିରାଟ ଅନ୍ତରାୟ ସୃଷ୍ଟି କରିଛି। ତେଣୁ ଆଜି ଓଲଚିକି ଲିପି ପ୍ରତି ଆଗ୍ରହ ସୃଷ୍ଟି ଏବଂ ବ୍ୟାପକ ପ୍ରସାରକୁ ଦୃଷ୍ଟିରେ ରଖି ଆଜିର ଏହି ମାରାଥନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ବର୍ତ୍ତମାନର ସମାଜକୁ ଦେଖିଲେ ଏହା ସ୍ପଷ୍ଟ ଯେ ନାରୀ ଆଜି ସୁରକ୍ଷିତ ନୁହେଁ। ନାରୀମାନଙ୍କ ସୁରକ୍ଷା ପାଇଁ ଏତେ ଆଇନ କାନୁନ ବ୍ୟବସ୍ଥା ଥିଲେ ମଧ୍ୟ ନାରୀ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛି। ନାରୀମାନଙ୍କ ବିରୁଦ୍ଧରେ ଦେଶରେ ଅନ୍ୟାୟ ଅତ୍ୟାଚାର ବଢି ବଢି ଚାଲିଛି। ଅନେକ କ୍ଷେତ୍ରରେ ନାରୀର ସଚେତନତା ଅଭାବରୁ ବିପଦର ଆଶଙ୍କା ସମ୍ଭାବନାକୁ ଏଡ଼େଇ ନପାରି ନାରୀକୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଅନ୍ୟ ପକ୍ଷରେ ପୁରୁଷର ପାଶବିକ ପ୍ରବୃତ୍ତି ମଧ୍ୟ ନାରୀ ପାଇଁ ବିପଦ ସୃଷ୍ଟି କରିଥାଏ। ପୁରୁଷର ମାନସିକ ସ୍ତରରେ ବ୍ୟାପକ ପରିବର୍ତ୍ତନ ଓ ନାରୀକୁ ଜଣେ ଜଣେ ମାତା ଓ ଭଗ୍ନୀ ପରି ମନେ କରି ତା ପ୍ରତି ସଦୟ ମନୋଭାବ ହିଁ ନାରୀ ଉପରେ ହେଉଥିବା ଅତ୍ୟାଚାରକୁ ନିଶ୍ଚିହ୍ନ କରିପାରିବ। ଏଣୁ ନାରୀ ନିଜର ସୁରକ୍ଷା ପାଇଁ ସଚେତନଶୀଳ ହେବାର ଆବଶ୍ୟକତା ଥିବାବେଳେ ପୁରୁଷ ନାରୀ ପ୍ରତି ଯଥେଷ୍ଟ ସହାନୁଭୂତିଶୀଳ ହେବାର ମଧ୍ୟ ଆବଶ୍ୟକତା ରହିଛି।